ଭାରତ ସ୍ୱାଧୀନତାର ଆଜାତ୍କୀ ଅମୃତ ମହୋତ୍ସବ ତଥା ସ୍ୱାଧୀନତାର 75 ବର୍ଷ ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସାରଥକୁ ରାଇରଙ୍ଗପୁରରେ ଭବ୍ୟ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରଯୋଜିତ ଏହି ରଥ ପରିକ୍ରମାର ମହତ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ କରିବା, ସମସ୍ତଙ୍କ ମଧ୍ୟରେ ସମାନତା ଆଣିବା, ସାମାଜିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା, ଅହିଂସା ପ୍ରଗତି ସମ୍ମୁଖରେ ଦୁଃଖୀ ହେବା, ପ୍ରଗତିର ରଥକୁ ଆଗକୁ ବଢ଼ାଇବା, ଶାନ୍ତି ପ୍ରତିଷ୍ଠା କରିବା ହେଉଛି ମୂଳ ମନ୍ତ୍ର। ରାଇରଙ୍ଗପୁରରେ ଏହି ରଥ ପହଞ୍ଚିବା ପରେ ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବାମନଘାଟି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ସାହୁ, ପୌରପାଳିକାର ସମସ୍ତ ବିଭାଗର କର୍ମଚାରୀ, ପୌରାଞ୍ଚଳର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ବିଭିନ୍ନ ଗଣସଂଗଠନ, ରାଜନୈତିକ ସଂଗଠନର ସଦସ୍ୟବୃନ୍ଦ, ଜନପ୍ରତିନିଧି, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି ସଦସ୍ୟା ଓ ସ୍ଥାନୀୟ ଜନସାଧାରଣ ବୁଦ୍ଧିଜୀବୀ ବନ୍ଦାପନ କରି ତିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ ଆଦି ସ୍ଲୋଗାନ ଦେଇ ଫୁଲ ଚନ୍ଦନ ହୁଳହୁଳି ଶଙ୍ଖଧ୍ୱନି ଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ସ୍ୱାଗତ ଗୀତ ଓ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବାରୁ ଉପସ୍ଥିତ ଓ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପୌରାଧିକାରୀ ଧର୍ମେନ୍ଦ୍ର ଶତପଥୀ। ଯେଉଁ ଆମର ଅହିଂସା ରଥ ରାଇରଙ୍ଗପୁର ଉପଖଣ୍ଡରେ କାଲି ପହଞ୍ଚିଲା ସନ୍ଧ୍ୟାରେ, ସେମାନେ ତିରିଂ ଡାଳିମା, ମୁଁ ମଧ୍ୟ ଯାଇଥିଲି, ମୋର ଦଳୀୟ କାମରେ ଦେଖିଥିଲେ ଭବ୍ୟ ସ୍ୱାଗତ ସେଠି କରାଗଲା ଏବଂ ଆଦିବାସୀ ନୃତ୍ୟ ଗୀତ ମଧ୍ୟ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ଯେଉଁ ଥିଲା ଅହିଂସା, ଅହିଂସା ମାଧ୍ୟମରେ ଏ ସାରା ବିଶ୍ୱକୁ କେମିତି ଆମେ ଭାତୃତ୍ୱ ଭାବନା, ଶାନ୍ତି ଏବଂ ମୈତ୍ରୀ ସମସ୍ତଙ୍କ ସହ ସୁସମ୍ପର୍କ ଗଢ଼ିବା, ଯାହାଫଳରେ ଗୋଟିଏ ଜାତିର, ଗୋଟିଏ ସମାଜର ଏବଂ ଗୋଟିଏ ଦେଶର ବିକାଶ ହେବ। କାହିଁକି ସ୍ଥିରତା ନଥିଲେ କୌଣସି ବିକାଶ ହୋଇପାରିବ ନାହିଁ। ଯେମିତି ଏବେ ଯୁଦ୍ଧର ଯେମିତି ବିଭିନ୍ନ ଜାଗାରେ ହେଉଛୁ, ଆମେ ଦେଖୁଛୁ ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ଦେଖନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର କ'ଣ ଅବସ୍ଥା ଆଜି ଅଛି, କେତେ ବର୍ଷ ଲାଗିଲା ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ ଯୁଗ ଲାଗିଗଲା। ସେଥିପାଇଁ ଇଏ ଅହିଂସା ରଥ ଯେଉଁ, ଏହାର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଭାତୃଭାବ ଏବଂ ଶାନ୍ତି ମୈତ୍ରୀ ଦେଶରେ ବିଶ୍ୱରେ କେମିତି ପ୍ରତିଷ୍ଠା ହେବ ଏବଂ ବିଶ୍ୱରେ କେମିତି ବିକାଶ ହେବ, ସେଇଥିପାଇଁ ଏଇଟାର ମୂଳ ଲକ୍ଷ୍ୟ। ତେଣୁ ଏଟାକୁ ସାକାର କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଏଇ ଅହିଂସା ରଥ ସାରା ରାଜ୍ୟରେ ଆଜି ବୁଲୁଛି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।